ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ବହୁତ ହିଁ ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି ମୋ ମର୍ଣ୍ଣିଂରୁ। ତ ଏଠି ମାମୁନର ସ୍କୁଲ ଟାଇମ୍ ହେଇଗଲାଣି। ମାମୁନ ବାହାରି ପଡ଼ିଲାଣି ସ୍କୁଲ ପାଇଁ। ବ୍ରସ୍ କରିନଥିଲା, ତ ତାକୁ ମୁଁ ଏଠି ବ୍ରସ୍ ଦେଇଦେଲି। ସେ ମୁହଁଟା କେମିତି ଶୁଖେଇକି ରଖିଛି। ତ ସକାଳୁ ପିଲାମାନଙ୍କୁ ଉଠିକି ବାହାରିବାଟା ଭାରି କଷ୍ଟ। ଏମାନେ ବି ଶୋଉଛନ୍ତି ବହୁତ ଲେଟ୍ରେ, କହିଲେ ଶୁଣୁନାହାନ୍ତି। ଏଠି ମୋର କୁକୁର ଛୁଆମାନେ ତା ମା ପାଖରେ ଶୋଇଛନ୍ତି। ଟେଡି ବାହାରେ ବନ୍ଧା ହେଉଛି କୁକୁର ଛୁଆଙ୍କ ପାଇଁ। କାଳେ ଅଲଗା କୁକୁର ଆଟାକ୍ କରିବେ, ସେଥିପାଇଁ ମୁଁ ତାକୁ ବାହାରେ ହିଁ ବାନ୍ଧୁଛି ଏବେ 2-4 ଦିନ ହେଲା। ତ ମାମୁନକୁ ସ୍କୁଲ ଛାଡ଼ି ସାରିବି, ତାପରେ ଦେଖିବି ଅନ୍ୟାନ୍ୟ କାମ କ'ଣ ରହୁଛି। ତ ମାମୁନର ଟିଫିନ୍ରେ ଆଜି ଅଛି ପାସ୍ତା। ତ ମାମୁନ ମୋତେ କାଲି ରାତିରୁ ମୁଁ ତାକୁ ପଚାରି ଦେଇଥାଏ, ମାମୁନ ମାନେ ଟିଫିନ୍ରେ କ'ଣ ନେବୁ ବୋଲି। ତ ସେ ଯାହା ବି କହିଥାଏ, ମୁଁ ସେ ଅନୁସାରେ ତା'ର ରେଡ଼ି କରିଥାଏ ଟିଫିନ୍। ତ ସେ କହିଥିଲା କାଲି ରାତିରେ ହିଁ ମୋତେ କି ମୁଁ ପାସ୍ତା ନେବି। ସେଥିପାଇଁ ମୁଁ ତା ପାଇଁ ପାସ୍ତା ଟିକେ ବନେଇ ଦେଇଛି। ତ ଏମିତି ହିଁ ଦିନଟା ମୋର ଆଜି ଦିନ ସକାଳୁ ଆରମ୍ଭ ହେଇଗଲାଣି। ମାମୁନର ଟିଫିନ୍ରୁ ମୋ ଦିନଟା ଆରମ୍ଭ ହେଇଯାଇଛି। ଆଉ ମୋର ଚା ଟିକେ ନହେଲେ ମୋର ଦିନ ମାନେ ଏନର୍ଜି ମୋତେ ଆସେନି, ମୋ ନିଦ ଭାଙ୍ଗେନି ଭଲସେ। ତ ଏଠି ମାମୁନ ତ ସକାଳୁ ଭାତ ଖାଇବାକୁ ବେଳେବେଳେ ମଙ୍ଗୁଛି, ବେଳେବେଳେ ମଙ୍ଗୁନି। ତ ରାତିର କିଛି ରୁଟି ଥିଲା, ତାକୁ ରୁଟି ଦେଇଦେଲି। ରୁଟି ଗରମ ପାଣିରେ ପକାଇ ଦେଇଥିଲେ, ଅମୁଲ ଟିକେ ଚିନି ଟିକେ ଦେଇଦେଲେ ସେ ଖାଇଦେବ। ତ ସେ ଭାତ ଖାଇବା ପାଇଁ ବହୁତ ହିଁ ହଇରାଣ କରେ। ତ ସିଏ ବୋଲି ନାହିଁ, ଗୁଗୁ ବି ବହୁତ ହଇରାଣ କରେ। ଏମିତି ରୁଟି ହେରିକା ଏସବୁ ଖାଇବେ, କିନ୍ତୁ ଭାତ ଖାଇଲା ବେଳକୁ ମୋତେ ବହୁତ ନାକେଦମ କରନ୍ତି। ତ ଏଠି ମାମୁନ ବାହାରି ସାରିଲାଣି। ଆଉ ପାସ୍ତା ଟିକେ ଥିଲା, ମୁଁ ଦିଅରଙ୍କୁ ଦେଇ ଦେଇଥିଲି। ସିଏ ବି ଖାଇକି ବାହାରି ପଡ଼ିଲେଣି ତାଙ୍କର ଦୋକାନକୁ। ତ ଆଗ ସିଏ ହିଁ ଯାଆନ୍ତି, ତାପରେ ମୋ ହଜବେଣ୍ଡ ଯାଆନ୍ତି। ତ ଏଠି ସେ ବାହାରି ପଡ଼ିଲେଣି ଯିବା ପାଇଁ ଦୋକାନକୁ। ତ ରୁମ୍କୁ ଆସିକି ଦେଖେ ତ ଶୋଇଛନ୍ତି ବାପା ପିଲା ତିନି ଜଣ ଯାକ। ତ ବାବୁନ ପାଖରେ ତା ବାବା ଶୋଇଛନ୍ତି ବୋଲି ବାବୁନ ଶୋଇଛି, ନହେଲେ ସେ ଏତେବେଳକୁ ଉଠି ସାରନ୍ତାଣି। ତ ସକାଳୁ ସକାଳୁ ମୁଁ ଉଠି ମାନେ ମୋ ପୁଅ ଉଠି ପଡ଼ୁଛି। ତ ସେଥିପାଇଁ ମୋତେ କିଛି କାମ ହିଁ କରେଇ ଦେଉନି। ତ ବାବୁନ ସକାଳୁ ଉଠି ପଡ଼ୁଛି, ମୋର ସବୁ କାମ ଲେଟ୍ ହେଉଛି। ତା ବାବା ଉଠିଲେ ତାକୁ ଟିକେ ଧରିଲେ ମୁଁ ଯାହା କରୁଛି। ତ ଏଠି ମୁଁ ଆପଣଙ୍କୁ ଫୁଲ ବଗିଚା ମୋର ଦେଖାଉଛି। ତ ଏଠି ମୁଁ ସବୁ ବିଭିନ୍ନ ପ୍ରକାର ଗଛ ଲଗେଇଛି। ତ ଏଇ ଗେଣ୍ଡୁ ଗଛଟି ମୁଁ ଲଗେଇଥିଲି କେବେଠୁ, ମାର୍ଗଶିର ଯାଇ, ପୁଷ ଯାଇ, ମାଘ ଯାଇ, ଫାଲ୍ଗୁନରେ ଆସିକି ହେଉଛି। ତ ଏବେ ହେଉଛି ଗେଣ୍ଡୁଟା। ଆଉ ଏଠି ସବୁ ଗୋଲାପ ଗଛ ଲଗେଇଛି। ତ ମୋତେ ଟିକେ ଗଛପତ୍ର ଲଗେଇବା ପାଇଁ ବହୁତ ଭଲ ଲାଗେ। କେଉଁମାନଙ୍କୁ ଭଲ ଲାଗେ କମେଣ୍ଟ କରିବେ। ତ ଏଇଟା ଗୋଟେ ମନ୍ଦାର ଗଛ, ମୋ ଦିଅର ଆଣି ଦେଇଥିଲେ ମୋ ପାଇଁ କିଣିକି, ପିଙ୍କ କଲର୍ର। ତ ଏବେ ଜଷ୍ଟ କଢ଼ ବାହାରିଛି, ତ ଆପଣଙ୍କୁ ଦେଖାଉଛି। ବିଭିନ୍ନ ପ୍ରକାର ଗଛ ମୁଁ ଲଗେଇଛି। ମୋତେ ଆକ୍ଚୁଆଲି ଗଛ ସବୁ, ଫୁଲ ଗଛ ବୋଲେ ମୋର ଜୀବନ। ମୋ ମାମାର ବି ଜୀବନ ଥିଲା। ମୋ ମମି ତ ମରିଗଲେ, ଆଉ କ'ଣ କରିବା, ମୁଁ ଯାହା ଲଗାଉଛି। ତ ମାମୁନି ଏଠି ୱେଟ୍ କରିଛି ତା ରିକ୍ସାକୁ। ଆଉ ଏଇଟା ହେଉଛି ଆମ ଘର ପାଖରେ ଥିବା ଗୋଟେ ସନ୍ତୋଷୀ ମାଆଙ୍କ ମନ୍ଦିର। ଆଉ ମା, ମୁଁ ମାଆଙ୍କୁ ବହୁତ ହିଁ ମାନେ। ତ ମାଆ ମୋର ସବୁ ଇଚ୍ଛା ପୂରଣ ବି କରନ୍ତି। ତ ମୁଁ ମାଆଙ୍କୁ ବହୁତ ହିଁ ମାନେ। ତ ଏଠି ମାମୁନର ରିକ୍ସା ପଳେଇ ଆସିଲା। ମାମୁନି ଏବେ ବାହାରିଲା ସ୍କୁଲ ଯିବା ପାଇଁ। ତ ମାମୁନ ସ୍କୁଲ ଯାଇ ସାରିଲା ପରେ ମୁଁ ଅନ୍ୟାନ୍ୟ କାମ ସବୁ କରିବି। ତ ବାବା ଥିଲା ଭିତରେ ହିଁ ମୁଁ ଗାଧୁଆ ପାଧୁଆ ମୋର ସାରିଦେବି, ନହେଲେ ସେ ମୋ ପୁଅ ହେଉଛି ହଇରାଣ କରିବ ମୋତେ। ତ ସେଥିପାଇଁ ତ ଏଠି ମୁଁ ଉଠି ପଡ଼ିଲି। ଆଉ ଏଠି ଭାଇ ଭଉଣୀଙ୍କୁ ଖାଇବାକୁ ଦେଇଦେଲି। ଭାଇ ମାନେ ବାବୁନ ଖାଉନି, ଗୁଗୁ ହିଁ ଖାଉଛି। ତ ତାକୁ କ୍ଷୀର ବିସ୍କେଟ୍ ଦେଇଦେଲି। ଆଉ ଏଇଟା ଆଫ୍ଟରନୁନ୍ ଟାଇମ୍। ତ ଆଫ୍ଟରନୁନ୍ ଟାଇମ୍ରେ ଆମେ ବସି ପଡ଼ିଲୁ ଦିଅର ଭାଉଜ ଖାଇବା ପାଇଁ। ଗୁଗୁ, ମାମୁନ ତ ସ୍କୁଲ ଯାଇଛି। ଆଉ ଇଏ ଆସିଲା ବେଳକୁ, ମୋ ହଜବେଣ୍ଡ ଆସିଲା ବେଳକୁ ଲେଟ୍ ହେବ, ତ ସେଥିପାଇଁ। ଆଉ ଅଲରେଡ଼ି ବାବା ଖାଇକି ଉଠି ସାରିଲେଣି। ବାବା ଖାଇ ଦେଇଛନ୍ତି, ତ ବସ ଆମେ ଦିଅର ଭାଉଜ ଖାଇବୁ। ଆଉ ମୋ ଗୁଗୁ ମୋ ସାଙ୍ଗରେ ବସିକି ଖାଇବ। ଏଠି ମୁଁ ଗୁଗୁକୁ ବି ବାର ବାର ଡାକ ଛାଡ଼ୁଛି, ଆସ ଖାଇବୁ ବୋଲି। ସେ ହଇରାଣ କରୁଛି। ତ ମୋର ତ ପଖାଳ ଅଲ୍ ଟାଇମ୍ ଜାଣିଥିବେ। ତ ମୁଁ ଏଠି ପଖାଳ ଭାତ ଆଉ ଆଳୁ ଚପ୍ କିଛି ଥିଲା, ତ ଏମିତି ସବୁ ପାଗ କରିଦେଉଛି। ଆଉ ବଡ଼ି ଆଳୁ ତରକାରୀ ହେଇଛି ଆଉ ବିନ୍ସ ଆଳୁ ଭଜା କରିଛି। ଆଉ ଦିଅର ବାବୁଙ୍କର ଗରମ ଭାତ ଆଉ ଡାଲି। ତ ଏମିତି ଆଜିର କିଛି ଆଇଟମ୍ ଥିଲା। ତ ସାଧା ସିଧା, ଗରିବ ଲୋକ ଆଜ୍ଞା, ସାଧା ସିଧା ଯାହା ପାଇଲୁ ଖାଇଦେଲୁ। ପେଟ ପୁରିବା ଦରକାର, ଭଲ କ'ଣ ଖରାପ କ'ଣ, ଇଏ ବି ସବୁଠୁ ବେଷ୍ଟ ଖାଇବା। ଏତିକି ତ ଆମକୁ ମିଳୁଛି, ଭଗବାନ କରନ୍ତୁ ସବୁବେଳେ ଏତିକି ହିଁ ମିଳୁଥାଉ। ଏଠି ମୋ ପୁଅ ଖେଳୁଛି ମୋ ବାବାଙ୍କ ପାଖରେ। ତ ଏଇଟା ଇଭିନିଂ ଟାଇମ୍ ହେଇଗଲାଣି। ତ ଏବେ ଇଭିନିଂ ଟାଇମ୍ରେ ମୁଁ ଟିକେ ସୁନପାମ୍ପୁଡ଼ି ଖାଇବାର ଥିଲା, ଇଚ୍ଛା ଥିଲା। ଫ୍ରିଜ୍ରେ ବି ଥିଲା, ମୁଁ ଆଣିକି ଜଷ୍ଟ ଖାଉଛି ଆଉ ଗୁଗୁ ପଳେଇ ଆସିଲା ଗିନା ଧରିକି, ମୁଁ ବି ଖାଇବି ବୋଲି। ତାକୁ ଟିକେ ସୁନପାମ୍ପୁଡ଼ି ଦେଇଦେଲି। ତ ଇଭିନିଂ ଟାଇମ୍ରେ ଟିଫିନ୍ ବନାଇବି, କିନ୍ତୁ ଏବେ ବେଶୀ ସନ୍ଧ୍ୟା ହେଇନି, 6ଟା ପାଖାପାଖି ହେଇଛି। ତ ଆଉ ଟିକେ ଟାଇମ୍ ପରେ ମୁଁ ବନେଇବି ଯାହା ଟିକେ ପିଲାମାନେ ଚୁଡ଼ି କିଏ ଲଗେଇଦେଲା? ମୁଁ ନିଜେ। ଦେ ଦେ। ତୁ କ'ଣ କରୁଛୁ କି ନଥିବେ ବୋଲି? ଆଲେ, ଇଏ କ'ଣ? ଆଁ? ଏଇଟା ଉଠାଇଛି ଯୋଉ ଏଇଟା ଉଠାଇଛି। ଖାଲି ଏମିତି ଦିନ ରାତି ଖାଲି ଏମିତି ନେଥେଇ ବୁଲି ହେଇକି ଡ୍ରେସିଂ ଟେବୁଲ ପାଖରେ। ଭଲ ନୁହଁ ଝିଅ ଗୁଡ଼ା, ହେଲା? ଏଇଟା ଭଲ ନୁହଁ। ଛି, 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 ଛି। ଗୋଟେ ପିଲା ଏଠି ଶୋଇ ପଇଲା କୋଳରେ। ସେ ଶୋଇଲା, ଯାଉଛି ଯିବି ଲୁଗାପଟା ଗୁଡ଼ା ଚଉଦିବି। ଫେରି ମାଡ଼ ଗୋଡ଼ି। ଏ ଏ ଏ। ଭାରି ସାହସ, ମାଗିଆ ତାକୁ ବାଡ଼ଉଛୁ। ହାଁ, ତୋତେ ଭାରି ସାହସ, ତାକୁ ବାଡ଼ଉଛୁ। ସାନଟା ତୁ ବଡ଼ ଦିଦି ବାଡ଼େଇବୁ? ହାଁ ହଁ, ତତେ କଥା କହିଦେଲେ ତୁ କାନ୍ଦିବୁ। କାନ୍ଦନା, ଉଠି ପଡୁଛି, କାନ୍ଦ।